ଦିନେ ପଚାରିଲି ଯାଇ ଛକର ଓ ଦିନେ ପଚାରିଲି ଯାଇ ଛକର ଭାଇ ଭାସ୍କର ଏ କୁଆଡ଼େ ଯିବ କି ହଉଛ ଏମିତି ତରତର ରଖୁନ କ୍ଷୀର ଚାରେ ଆସିବ ଦରକାର। ଭାଇ ମୋର ଅଳ୍ପ ହସିକି ଦେଲେ ଉତ୍ତର। ଭାଇ ମୋର ଅଳ୍ପ ହସିକି ଦେଲେ ଉତ୍ତର କହିଲେ ହଉନି ବେପାର ଦବୁନା ବାକିର ଜସି ଗାଈ କ୍ଷୀର ପଡ଼ୁନି ସର ପଇସାଟା ନେବୁ ପଛର। ସେଠୁ ମୁଁ କହିଲି ଇଏ ନେଇଗଲେ ତମେ ବାକି ଏଠି କାହାକୁ ରଖିବି ସାକ୍ଷୀ। ଏ ନାମ ଧରେଇବ ମାଗି ମାଗିକିରି ମାଗଣ କରିକି ମିଳିବନି ଧନ ଏ ଯିବି ମୁଁ ଥକି। କିଣିଥିଲି ଯେବେ ଗାଈ ବନ୍ଧା ଦେଇଥିଲି ସୁନା। ଗାଈଟା ଦାମ 50,000 ଆଉ ପାଖରେ ନା କ'ଣ। କିଣିଥିଲି ଯେବେ ଗାଈ ବନ୍ଧା ଦେଇଥିଲି ସୁନା। 8 ଦିନ ହବ ଖାଉଥିଲେ ଗୋରୁ ସରିଗଲା ଆଜି ଦାନା। ପଇସା ନ ନେଲେ ଘରେ ପାଦ ଦେଲେ ସେ ଗୋଡ଼େଇ ପିଟିବ ନନା। ଏ ସାର୍ଟ ପ୍ୟାଣ୍ଟ ଓହ୍ଲେଇ ରଖିବ ମଠକୁ ଯିବାକୁ ବାଟ ବତେଇବ ଏ ପିନ୍ଧେଇ ଦବ ସେ ବାନା। ଏ ନନେଲ ନାହିଁ ଯାହାର ଭିତରେ ଥାଉ ମୋ କ୍ଷୀର କିଏ କାଳେ ନବ ଦେଖୁଛି ଆଗର। ବିକିରି ନହେଲେ ମୋ ବାଛୁରୀ ବୁଇଲେ ଉପକାର। ସେଇଠୁ ଦୋକାନୀ ଜଣକ କହିଲେ ଭାଇ କାହିଁକି ରାଗୁଛ ମୁଣ୍ଡକୁ ଟିକିଏ ଥଣ୍ଡା କର। ଆଜିକାଲି ଖାଲି ବିକିଲେ କ୍ଷୀର ଚଳିବନି ଘର ପରିବାର। ଏ ନଉନ ପଇସା ଦବନି ସୁଧ ଅଭାବପତ୍ର ଥିବ। ନଉନ ପଇସା ଦବନି ସୁଧ ନୀତି ଆଣିବ ଲିଟେରେ ମଦ। ସେ ଦେଶୀ ହଉ କି ହଉ ବିଦେଶୀ ପିଇବାରେ ମୋର ନାହିଁ ଆପତ୍ତି। ଜାଣିନାହଁ ବୋଧେ ମଦର ଢୋକେ ମାରିଦେଲେ ମିଳଇ ତାକତ। ବଥା ମରିଯାଏ ଗୋଡ଼ ହାତ ହୁଏ ସରବର। ଧେତେରିକା କେତେ ବୁଝେଇବି ଅବୁଝା ଲୋକଟା ନେଇଯାଅ କ୍ଷୀର ନାହିଁ ମୋର ଆଉ ଦରକାର। ତାହେଲେ କ୍ଷୀରବାଲା ଶେଷରେ ବିକିବ ଦାରୁ। ହଉ ହେଲା ଦେଖିବା ସୁବିଧା କରନା ସରୁ।